ହ୍ୟାଲୋ ପିଲାମାନେ, ପିଲାମାନେ ତୁମେ ତ ବ୍ୟାଙ୍କ ନିଶ୍ଚୟ ଯାଉଥିବ, କାରଣ ତୁମ ବ୍ୟାଙ୍କରେ ନିଶ୍ଚୟ ଆକାଉଣ୍ଟ ଅଛି ନା। ତୁମର ଯେଉଁ MDM ପଇସା ଆସେ ଆଉ ସ୍କଲାରସିପ୍ ପଇସା ଆସେ, ତାହା ସବୁ ତ ସେଇ ବ୍ୟାଙ୍କ ଖାତାରେ ହିଁ ଜମା ହୁଏ ନା। କିନ୍ତୁ ତୁମେ ଜାଣିଛ ଆମର ବ୍ୟାଙ୍କ ଆକାଉଣ୍ଟ କେତେ ପ୍ରକାର ଅଛି? ତେବେ ଆସ, ସେ ବିଷୟରେ ଆଜି ଆମେ ଟିକେ ଧାରଣା ନେବା। ଆମର ଯେଉଁ ବ୍ୟାଙ୍କରେ ଖାତା ଆମେ ଖୋଲୁ ପିଲାମାନେ, ତାହା ବିଭିନ୍ନ ଆକାଉଣ୍ଟ ଭାବରେ ରହିଥାଏ। ଯେପରିକି ଆମର କରେଣ୍ଟ ଆକାଉଣ୍ଟ ଗୋଟିଏ ପ୍ରକାର, ଏବଂ ରେକରିଂ ଆକାଉଣ୍ଟ, ଥାର୍ଡ଼ ହେଉଛି ଆମର ସେଭିଂସ ଆକାଉଣ୍ଟ, ଫୋର୍ଥ ହେଲା ଆମର ଫିକ୍ସଡ଼ ଆକାଉଣ୍ଟ, ଆଉ ଗୋଟିଏ ହେଲା ଆମର ସାଲାରୀ ଆକାଉଣ୍ଟ। ତୁମେମାନେ ଜାଣିଛ ତୁମର ଆକାଉଣ୍ଟ ଏ ଭିତରୁ କେଉଁଠି ହେବ? ତୁମେମାନଙ୍କର ଯେଉଁ ଖାତା ଖୋଲିଛ ସିଏ ହେଉଛି ସେଭିଂସ ଆକାଉଣ୍ଟ, ଏବଂ ତୁମେ ସବୁ ଅଲରେଡ଼ି ତା ଉପରେ ଜାଣିସାରିଛ ପିଲାମାନେ। ତୁମେ ଯେଉଁ ପ୍ରଥମରେ ପଢ଼ିଲ ସରଳ ସୁଧ କଷା, ସେଇ ଯେଉଁ ସେଭିଂସ ଆକାଉଣ୍ଟର ଯେଉଁ ସୁଧ ଆମେ ପାଉ ତାକୁ ଆମେ କହୁ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆଜି ଆମେ ଦେଖିବା ଆମର ଯେଉଁ ଅନ୍ୟ ସବୁ ଆକାଉଣ୍ଟ ଅଛି, ଇଏ ହେଲା ଆମର ସାଲାରୀ ଆକାଉଣ୍ଟ। ଯେଉଁମାନେ ସର୍ଭିସ୍ ପର୍ସନ୍ ଥାଆନ୍ତି ତାଙ୍କର ସାଲାରୀ ଆକାଉଣ୍ଟ ଥାଏ। ପ୍ରଥମଟି ହେଲା ଆମର ଯେଉଁ କରେଣ୍ଟ ଆକାଉଣ୍ଟ, ସେଇଟା ହେଲା ବିଜନେସ୍ ପର୍ସନ୍ ମାନଙ୍କର ଆକାଉଣ୍ଟ। ଆଉ ରେକରିଂ ଆକାଉଣ୍ଟ, ସିଏ ତୁମେ RD, ତୁମର ପ୍ୟାରେଣ୍ଟସ୍ ନିହାତି ଭାବରେ ନିଶ୍ଚୟ RD ତୁମ ନାଁରେ କରିଥିବେ, ସେସବୁ ବିଷୟ ତ ଆମେ ଜାଣିଲେ। ବଟ୍ ଆଜି ଆମେ ପଢ଼ିବା ଫିକ୍ସଡ଼ ଆକାଉଣ୍ଟ, ଯେଉଁଥିରୁ ଆମେ ଯେଉଁ ସୁଧ ପାଇଥାଉ ତାକୁ ଆମେ କେଉଁ ସୁଧ କହିବା, ଚାଲ ତାକୁ ଟିକେ ଦେଖିନବା। ସିଏ ହେଉଛି ଆମର ଚକ୍ରବୃଦ୍ଧି ସୁଧ। ପିଲାମାନେ ଏଇଠି ଆମେ ଟିକେ କମ୍ପେୟାର କରିବା, ଆମର ଯେଉଁ ସେଭିଂସ ଆକାଉଣ୍ଟ ଥିଲା ସେଇଥିରୁ ଆମେ ଯେଉଁ ସୁଧ ପାଉଥିଲୁ ତାକୁ ଆମେ ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ କହୁଥିଲୁ, ଏବଂ ଆମର ଯେଉଁ ଫିକ୍ସଡ଼ ଆକାଉଣ୍ଟ ଅଛି ବା ତାକୁ ଆମେ ସ୍ଥାୟୀ ଆକାଉଣ୍ଟ ବୋଲି କହୁ, ସେଇଥିରୁ ଆମେ ଯେଉଁ ସୁଧ ପାଉ ତାକୁ ଆମେ କହୁ ଚକ୍ରବୃଦ୍ଧି ସୁଧ। ତେବେ ପିଲାମାନେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ବ୍ୟବସାୟିକ ଗଣିତ ଚାପ୍ଟରର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ। ତେବେ ଆସ, ଏହି ଚକ୍ରବୃଦ୍ଧି ସୁଧ କ'ଣ ଏବଂ ଏହାକୁ ଆମେ କିଭଳି ନିର୍ଣ୍ଣୟ କରିବା ଆଗକୁ ଜାଣିବା। ତ ପିଲାମାନେ ଆମେ ଅଲରେଡ଼ି ଜାଣିଲେ ଯେ ଏହି ଚକ୍ରବୃଦ୍ଧି ସୁଧ ଆମେ କେଉଁ ଆକାଉଣ୍ଟରୁ ନିର୍ଣ୍ଣୟ କରୁ, ସିଏ ହେଲା ଆମର ସ୍ଥାୟୀ ଜମା ଆକାଉଣ୍ଟ ବା ଫିକ୍ସଡ଼ ଆକାଉଣ୍ଟ। ତେବେ ଆସ ଜାଣିବା ଏହି ଚକ୍ରବୃଦ୍ଧି ସୁଧଟି କ'ଣ। ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ପିଲାମାନେ ବୁଝିପାରିଲ? ଜମା ବୁଝିପାରିଲ ନାହିଁ, କାରଣ ଆ ନାଁ ହେଉଛି ଚକ୍ରବୃଦ୍ଧି ସୁଧ। ଶୁଣିଲେ ଆମ ମୁଣ୍ଡ ପୁରା ଚକ୍ର ପରି ଲାଗିବ। ଆମେ ଆ ଉପରେ ଡିଟେଲ୍ଡ ଏକ୍ଜାମ୍ପଲ୍ସ ଦେବା, ଯାହାଫଳରେ ତୁମର କନସେପ୍ଟ ଏକଦମ୍ କ୍ଲିଅର୍ ହେଇଯିବ। ତେବେ ନେକ୍ସଟ ଦେଖିବା, ଚାଲ ଏହି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ ଆମେ କିଭଳି କରିବା। ୟା ପାଇଁ ଆମର ମନେକର ମୂଳଧନ ପି ଟଙ୍କା, ତୁମେ ଅଲରେଡ଼ି ସରଳ ସୁଧରେ ଏହାକୁ ଜାଣିସାରିଛ। ପି ହେଉଛି ପ୍ରିନ୍ସିପୁଲ୍ ଏମାଉଣ୍ଟ ବା ତାକୁ ଆମେ ପି ବୋଲି ଧରି ନେଉ, ତାକୁ ମୂଳଧନ ବୋଲି କହୁ। ସେକେଣ୍ଡ ହେଲା ଆମର ବାର୍ଷିକ ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାର ସିମ୍ବଲ୍ ହେଲା R%, ଏବଂ ତୃତୀୟ ହେଲା ଆମର ସମୟ, ଟାଇମ୍ ପିରିୟଡ଼, ସେ ହେଲା ଆମର T, ଏବଂ ସୁଧ ଦ୍ୟାଟ୍ ଇଜ୍ ଇଣ୍ଟରେଷ୍ଟ, ସିଏ ହେଲା ଆମର I। ଏହି ସମସ୍ତ ଚିହ୍ନ ଆମେ ଅଲରେଡ଼ି ସରଳ ସୁଧ କଷାରେ ଜାଣିସାରିଛେ ପିଲାମାନେ। ଚକ୍ରବୃଦ୍ଧି ସୁଧରେ ବି ଏହି ସବୁର କିଛି ପରିବର୍ତ୍ତନ ହେଇନାହିଁ, କେବଳ ନିର୍ଣ୍ଣୟ ପ୍ରଣାଳୀ କ'ଣ ପରିବର୍ତ୍ତନ ହେଉଛି ତାହା ଆମେ ଦେଖିବା। ଦେଖିନିଅ ପିଲାମାନେ, ଯେଉଁ ତୁମେ ପ୍ରଥମରେ କନସେପ୍ଟ ଆମେ ଜାଣିଥିଲେ ଯେ ଆମର ଯେଉଁ ଥିଲା ଚକ୍ରବୃଦ୍ଧି ସୁଧ କାହାକୁ କୁହାଯାଏ, ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ ଆମେ ଡିଟେଲ୍ ବୁଝିବା। ଏଠି ଦେଖ, ପ୍ରଥମ ବର୍ଷର ସୁଧ, ତା ଅର୍ଥ ମୁଁ ନିଶ୍ଚୟ କେତେ ଟଙ୍କା ବ୍ୟାଙ୍କରେ ଜମା ରଖିଲି, ପି ଟଙ୍କା, ତା ଉପରେ ଗଭର୍ଣ୍ଣମେଣ୍ଟ ମୋତେ ବା ବ୍ୟାଙ୍କରେ କେତେ ସୁଧ ମୋତେ ଦେବ। ତ ସେଇଥିପାଇଁ ଆମେ ସରଳ ସୁଧର ଫର୍ମୁଲା ପକାଇବା, ଯାହା ତ ଆମେ ଅଲରେଡ଼ି ଜାଣିଛେ, ସିଏ ହେଲା ଆମର PTR/100। ଯେଉଁଠାରେ ସମୟ ହେଲା 1 ବର୍ଷ, ପି ହେଲା ଆମର ମୂଳଧନ, ଏବଂ ଆର୍ ହେଲା ଆମର ସୁଧର ହାର। ତ ଯେତେବେଳେ ସମୟ 1 ବର୍ଷ ହୁଏ ତାହେଲେ ଆମର ଆସିବ PTR/100 ପରିଣତ ହେଲା, କ୍ଲିଅର? ଓକେ, ଏବେ ଆମେ ସେକେଣ୍ଡକୁ ଯିବା, ପ୍ରଥମ ବର୍ଷର ସମୂଳ ସୁଧ, ଏକୁ ବି ଆମେ ସରଳ ସୁଧରେ ପଢ଼ିସାରିଛେ। ସମୂଳ ସୁଧ ହେଉଛି ଆମର ମୂଳଧନ ପ୍ଲସ୍ ସୁଧ। ତ ବର୍ତ୍ତମାନ ପ୍ରଥମ ବର୍ଷର ସମୂଳ ସୁଧ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟରେ କ'ଣ ହୁଏ, ପ୍ରଥମ ବର୍ଷର ସମୂଳ ସୁଧଟି ଦ୍ୱିତୀୟ ବର୍ଷର ମୂଳଧନରେ ପରିଣତ ହୋଇଯାଏ। ସେଇଥିରେ ଆମେ କାହାକୁ ମିଶାଇବା, ପ୍ରଥମ ବର୍ଷର ମୂଳଧନ
ପ୍ଲସ୍ ପ୍ରଥମ ବର୍ଷର ସୁଧ। ପ୍ରଥମ ବର୍ଷର ମୂଳଧନ ତ ପିଲାମାନେ ପି, ବାକି ସୁଧ ଦେଖ ଆମେ ଅଲରେଡ଼ି କାଲକୁଲେଟ୍ କରିଛେ ପିଆର୍ ବାଇ ଶହେ। ତ ପି ସହିତ ପିଆର୍ ବାଇ ଶହେ ଆମେ ମିଶେଇବା, ଯେଉଁଥିରେ ଆମେ କମନ୍ କାହାକୁ ନେବା, ପିକୁ ନେବା, ଯାହାଫଳରେ ଆମର ଆଉ ବାକି ରହିଲା ୱାନ୍ ପ୍ଲସ୍ ଆର୍ ବାଇ ଶହେ। ତ ଏଇ ଯେଉଁ ଆମାଉଣ୍ଟ ଆମେ ଏଠାରେ ପାଇଲେ ପିଲାମାନେ, ଇଏ ହେଲା ଆମର ପ୍ରଥମ ବର୍ଷର ସମୂଳ ସୁଧ, ଅର୍ଥାତ୍ ଦ୍ୱିତୀୟ ବର୍ଷର ମୂଳଧନ। କରେକ୍ଟ। ନେକ୍ସଟ ଯିବା ଦ୍ୱିତୀୟ ବର୍ଷର ସୁଧ। ଆମର ଯେଉଁ ଏଇ ଆମାଉଣ୍ଟ ଆସିଲା, ଇଏ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେଇଗଲା, ୟା ଉପରେ ଆମକୁ ବ୍ୟାଙ୍କ ସୁଧ ଦେବ। ଦ୍ୱିତୀୟ ବର୍ଷର ସୁଧ ହେବ କ'ଣ, ୟାକୁ ଆମେ ମୂଳଧନ ନେଇଯିବା। ସେମ୍ ଫର୍ମୁଲା, ପି ଟି ଆର୍ ବାଇ ଶହେ। ଏଠାରେ ଆମକୁ ଏଇଠାରେ ମଧ୍ୟ ଟି ଇଜ୍ ଇକ୍ୱାଲ୍ ଟୁ କେତେ ଅଛି, ୱାନ୍, ତେଣୁ ଆମେ ୱାନ୍ ନ ପକେଇ ଡାଇରେକ୍ଟ ଟି ଆର୍ ବଦଳରେ ଆର୍ ବାଇ ଶହେ ପକେଇଲେ। ତ ଏଇ ଯେଉଁ ଆମାଉଣ୍ଟ ପାଇଲେ, ଇଏ ହେଲା ଆମର ଦ୍ୱିତୀୟ ବର୍ଷର ସୁଧ। ଚକ୍ରବୃଦ୍ଧି ସୁଧ ଏଥର କ୍ଲିଅର୍ ଆସିଗଲା ନା ପିଲାମାନେ? ଏଇ ଯେଉଁ ଦ୍ୱିତୀୟ ବର୍ଷର ସୁଧ ପାଇଲେ, ସିଏ ପୁଣି କାହା ସହିତ ମିଶିବ, ମୂଳଧନ ସହିତ ମିଶିଯିବ, ଯାହାକି ଆମ ଦ୍ୱିତୀୟ ବର୍ଷର ସମୂଳ ସୁଧ କ'ଣ ହେବ, ସିଏ କାହା ପାଇଁ ପରିଣତ ହୋଇଯିବ, ତୃତୀୟ ବର୍ଷର ମୂଳଧନ ପାଇଁ ହୋଇଯିବ। ପିଲାମାନେ ଧୀରେ ଧୀରେ ଏଥର ତୁମେ ଚକ୍ରବୃଦ୍ଧିର ଆଇଡ଼ିଆ ଆସିଲା। ସରଳ ସୁଧରେ ଆମର ପି ଫିକ୍ସ ରହେ, ସମୟ ବଢ଼ି ଚାଲୁ, ଏକ ବର୍ଷ, ଦୁଇ ବର୍ଷ, ତିନି ବର୍ଷ, ଚାରି ବର୍ଷ, ଯାହା ବି ହେଉ, ପି ପରିବର୍ତ୍ତନ ହୁଏ ନାହିଁ। ବଟ୍ ତୁମେମାନେ ଏଠାରେ ଲକ୍ଷ୍ୟ କର, ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ ପିର ପରିମାଣ ପ୍ରତି ବର୍ଷରେ ପରିଣତ ହୁଏ, ଯାହାକି ସମୂଳ ସୁଧ ଆମାଉଣ୍ଟଟା ମୂଳଧନ ହିସାବରେ ଆମେ ପାଇଥାଉ। ତ ବର୍ତ୍ତମାନ ଦେଖ, ଦ୍ୱିତୀୟ ବର୍ଷର ସମୂଳ ସୁଧ କ'ଣ ହେବ, ଏକ୍ଜାକ୍ଟଲି ତୃତୀୟ ବର୍ଷର ମୂଳଧନ ହୋଇଯିବ। ତ ଦ୍ୱିତୀୟ ବର୍ଷର ସମୂଳ ସୁଧ ଆମର କ'ଣ ହେବ, ଦ୍ୱିତୀୟ ବର୍ଷର ମୂଳଧନ ପ୍ଲସ୍ ଦ୍ୱିତୀୟ ବର୍ଷର ସୁଧ। ତ ଦ୍ୱିତୀୟ ବର୍ଷର ମୂଳଧନ ଦେଖ, ଅଲରେଡ଼ି ଆମେ କାଲକୁଲେଟ୍ କରିଛେ ଏଇ ଆମାଉଣ୍ଟଟା ମୁଁ ଏଇଠି ପାଇଲି, ଏବଂ ଦ୍ୱିତୀୟ ବର୍ଷର ସୁଧ ଦେଖ ଏଇ ଆମାଉଣ୍ଟଟା ଏଇଠି ମୁଁ ଆଡ଼୍ କଲି, ମୂଳଧନ ପ୍ଲସ୍ ସୁଧ, ଯେଉଁଥିରେ ଦେଖ ଉଭୟରେ ମୁଁ କମନ୍ କାହାକୁ ପାଇଲି ପିଲାମାନେ, ପି ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ବାଇ ଶହେ। ଦେଖ ଏଇଠାରେ ବି ପି ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ବାଇ ଶହେ ଅଛି, ଏଇ ସେକେଣ୍ଡ ପଦରେ ବି ପି ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ବାଇ ଶହେ ଅଛି, ଆକୁ ମୁଁ କମନ୍ ନେଇପାରିବି। ନେଲା ପରେ ଏଇଥିରୁ ରହିଲା ୱାନ୍, ଏବଂ ସେକେଣ୍ଡ ପଦରୁ ଆସିଲା ମୋର ୱାନ୍ ପ୍ଲସ୍ ଆର୍, କେବଳ ଆର୍ ବାଇ ଶହେ। ତ ଟୋଟାଲ୍ ମୁଁ କ'ଣ ପାଇଲି, ପି ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ବାଇ ଶହେ, ୱାନ୍ ପ୍ଲସ୍ ଆର୍ ବାଇ ଶହେ। ପିଲାମାନେ ଏଇ ଦୁଇ ଜଣକୁ ଦେଖ ଗୁଣନ କଲ, ସେମ୍ ପଦ, ତ ଆମେ କ'ଣ ପାଇଯିବା, ସ୍କୋୟରିଂ। ତ ପି ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ବାଇ ଶହେର ସ୍କୋୟର, ଇଏ ହେଲା ଆମ ଦ୍ୱିତୀୟ ବର୍ଷର ସମୂଳ ସୁଧ। ପିଲାମାନେ ଏଠାରେ ଟିକେ ଲକ୍ଷ୍ୟ କର, ପ୍ରଥମ ବର୍ଷର ସମୂଳ ସୁଧରେ ଲକ୍ଷ୍ୟ କର, ପାୱାର କିଛି ନାହିଁ, ଅର୍ଥ କ'ଣ ଅଛି, ୱାନ୍। ଦ୍ୱିତୀୟ ବର୍ଷର ସମୂଳ ସୁଧରେ ଲକ୍ଷ୍ୟ କର, ପାୱାର ଆମର କେତେ ଆସିଛି, ପି ଇଣ୍ଟୁ ୱାନ୍ ପ୍ଲସ୍ ଆର୍ ବାଇ ଶହେର ଘାତ ଦୁଇ। ନେକ୍ସଟ ଏବେ ଆମେ କେଉଁ ବର୍ଷକୁ ଯିବା, ପ୍ରଥମ ଓଭର, ସେକେଣ୍ଡ, ନେକ୍ସଟ ଥାର୍ଡ଼କୁ ଯିବା। ତ ତୃତୀୟ ବର୍ଷର ସୁଧ ଯେତେବେଳେ ଆମେ କାଲକୁଲେଟ୍ କରିବା, କାହା ଉପରେ ସୁଧ କାଲକୁଲେଟ୍ କରିବା, ଏକ୍ଜାକ୍ଟଲି ଦ୍ୱିତୀୟ ବର୍ଷର ସମୂଳ ସୁଧ ଯାହା ଥିବ, ତୃତୀୟ ବର୍ଷର ତାହା ମୂଳଧନରେ ପରିଣତ ହୋଇଯାଇଥିବ। ତ ଏଇ ଆମାଉଣ୍ଟ ଉପରେ ମୁଁ ମୋର ଏବେ ସୁଧ କାଲକୁଲେଟ୍ କରିବି। ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ମନେ ରଖ, ସୁଧର ଦେୟ ଏକ ବର୍ଷ, ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଟିର ମୂଲ୍ୟ ୱାନ୍ ନେଉଛୁ। ତ ବର୍ତ୍ତମାନ ଏଇ ମୂଳଧନ ଆସିଗଲା ପି, ଏଇଠାରେ ମଧ୍ୟ ଟି ଏବେ କେତେ ଆସିଗଲା, ୱାନ୍, ତ ଆର୍ ବାଇ ଶହେ। ତ ଇଏ ଆସିଲା ଆମର ତୃତୀୟ ବର୍ଷର ସୁଧ। ବାକି ଆଉ ଲାଷ୍ଟ ପଏଣ୍ଟ କିଏ ରହିଲା ପିଲାମାନେ, ତୃତୀୟ ବର୍ଷର ସମୂଳ ସୁଧ। ଦେଖିବା ସିଏ ଯଦି ଆମର ପାୱାର ଥ୍ରୀ ଆସିଗଲା, ତାହେଲେ ଏଇଟା ଗୋଟେ କ୍ରମରେ ରହେ, ଆମେ ତାହାକୁ ଅନୁମାନ କରି ସୂତ୍ର ବାହାର କରିବା। ନେକ୍ସଟ ଦେଖିବା ପିଲାମାନେ ତୃତୀୟ ବର୍ଷର ସମୂଳ ଚକ୍ରବୃଦ୍ଧି, ଦେଖ ଏଇଠି ଆଡ଼ ଆସିଗଲା, କାହିଁକି ବର୍ଷ ଶେଷରେ ଯାହା ସମୂଳ ସୁଧ ରୁହେ, ତାହା ତୃତୀୟ ବର୍ଷ ପାଇଁ ମୂଳଧନରେ ପରିଣତ ହୋଇଯାଏ। ନିଶ୍ଚୟ ଇଏ ଆମର କ'ଣ ଥିଲା ପିଲାମାନେ, ଦେଖିନିଅ, ଏହି କ୍ଷେତ୍ରରେ ତୃତୀୟ ବର୍ଷର ସମୂଳ ଚକ୍ରବୃଦ୍ଧି ଅର୍ଥ ନିଶ୍ଚୟ ଇଏ ତୃତୀୟ ବର୍ଷର କ'ଣ ହେଇଥିବ ପିଲାମାନେ, ଏକ୍ଜାକ୍ଟଲି ମୂଳଧନ, ଏବଂ ଏଇ ପାର୍ଟ ନିଶ୍ଚୟ କ'ଣ ହେଇଥିବ, ସୁଧ। କରେକ୍ଟ। ତ ମୂଳଧନ ପ୍ଲସ୍ ସୁଧ ହେଲେ ଆମର ଯାଇ କ'ଣ ଆସେ, ସମୂଳ ସୁଧେ। ତ ଇଏ ଆମର ହେଲା ତୃତୀୟ ବର୍ଷର ମୂଳଧନ, ଇଏ ହେଲା ଆମର ତୃତୀୟ ବର୍ଷର ସୁଧ। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇ ଜଣଙ୍କ ଭିତରେ କିଏ କମନ୍ ଥିଲା ପରି ଦେଖାଯାଉଛି,
યસ, સી હેલા p ઇન્ટુ 1 પ્લસ r બાય 100 રો સ્ક્વેર, લખ્ય કરો એક્ઝેક્ટલી એઈ પટે મધ્ય છે p ઇન્ટુ 1 પ્લસ r બાય 100 રો સ્ક્વેર. તો આકુ અમે કોમન નઈ જીવા, તાહલે આઉ કે રહીલા, એઈ પાર્ટ ટુ આસીલા 1 એબમ એઈથિરે રહીલા r બાય 100. તો પિલા મને લખ્ય કરો એ દુઈટી તો સમાન અછી નુહ કી 1 પ્લસ r બાય 100 રો સ્ક્વેર યે કેવળ 1 પ્લસ r બાય 100. તો દુઈ જણકો અમે ગુણી પારીબા, તાહલે ફાઇનલી અમે કોણ પાઇલે ઇઝ p ઇન્ટુ 1 પ્લસ r બાય 100 રો ક્યુબ. મુ આ પૂર્વરૂ કહીતેલી ના, પ્રથમ વર્ષરે પાવર કેતે થિલા 1, સેકન્ડ વર્ષરે પાવર p ઇન્ટુ 1 પ્લસ r બાય 100 રો સ્ક્વેર થિલા. દેખો તૃતીય વર્ષ બળકુ અમર આસીગલા p ઇન્ટુ 1 પ્લસ r બાય 100 રો ઘાત 3. તેણુ યાકુ નહીં અમે ગોટે ફર્મુલા બહાર કરી પરિબા ના નહીં પિલા માને, જાહા કે અમર સમૂળ ચક્રવૃદ્ધિર સૂત્ર હેબ. તેબે કોણ અછી દેખી નબા, સેહીપરે પ્રમાણ કરાઈ પારે 1, 2, 3, 4 એભળે જો મુ એન વર્ષ નેબી, તેબે એન વર્ષ શેષરે મોર સમૂળ ચક્રવૃદ્ધિ કોણ આસીબ, તાકુ આમે એ બા આમાઉન્ટ બોલી કહું p ઇન્ટુ 1 પ્લસ r બાય 100 રો ઘાત n. તાહેલે એ તમે કહી પારિબ 10 વર્ષ પરે સમૂળ ચક્રવૃદ્ધિ કેમિતિ કાલ્ક્યુલેટ કરીબા, યસ એક્ઝેક્ટલી n બદળરે 10 પકેવા. તો મૂળધન જેમિતિ થિલા p, સુધર હાર r પરસેન્ટ, સમય આસિલા n વર્ષ. તો ચક્રવૃદ્ધિ શુદ્ધ અમે કેમિતિ કાલ્ક્યુલેટ કરીબા પિલા માને, એ તો અમે જાણીલે સમૂળ ચક્રવૃદ્ધિ બહાર કરીબા. તો સમૂળ શુદ્ધ જેતેબેળે અમકુ જણા થાય સેથુરુ અમે મૂળધનકુ જેતેબેળે માઇનસ કરીબા શુદ્ધ પાઉતિલે, એક્ઝેક્ટલી સે જિનિસ એઠારે બી મોર જો સમૂળ ચક્રવૃદ્ધિ અછી સેથિરુ મુ મૂળધનકુ જેતેબેળે માઇનસ કરીબી તાહેલે મુ ચક્રવૃદ્ધિ શુદ્ધ પાઇબી. પિલા માને ચક્રવૃદ્ધિ શુદ્ધકુ અમે કોઉથરે ડિનોટ કરથુલે SI, સિમ્પલ ઇન્ટરેસ્ટ, આઉ યે હેલા અમર ચક્રવૃદ્ધિ શુદ્ધ જાહાકુ અમે ડિનોટ કરીબા CI, કમ્પાઉન્ડ ઇન્ટરેસ્ટ. ઓકે, જેઉંઠે શુદ્ધ હિસાબર સમય દિયાજાઇ નથાય તે સેઠારે શુદ્ધ હિસાબ સમય 1 વર્ષ બોલી નિયાજાય. આકુ તમે જે કોણસી કાલ્ક્યુલેશનરે વ્યવહાર કરી પરિબો પિલા માને, જેઉંઠે શુદ્ધ દેય સમય દિયાજાઇ નહીં, યુ ટેક ઇટ 1 યર. સમય ઇઝ ટી ઇઝ ઇક્વલ ટુ 1 યર. શુદ્ધ હિસાબ સમયકુ શુદ્ધ દેય સમય મધ્ય કહેવાય. એબમ પિલા માને મુ એટી તમકુ ગોટિયે જનિસ જણાઈ દઉચી, આગકુ બી અમે તાકુ પઢીબા. એઈ શુદ્ધ દેય સમય અમે 1 વર્ષ નેલે, એઈ ફિક્સ્ડ અકાઉન્ટ રે અમર શુદ્ધ દેય સમય બેલે બેલે 3 માસરે કાલ્ક્યુલેટ કરાજાય, 4 માસરે કાલ્ક્યુલેટ કરાજાય, એબમ 6 માસરે મધ્ય કાલ્ક્યુલેટ કરાજાય પાય. બટ તમે જાણીથિબ સિમ્પલ ઇન્ટરેસ્ટ બા સરળ શુદ્ધરે 6 માસકુ થરે અમર પ્રાય સરળ શુદ્ધ બા સિમ્પલ ઇન્ટરેસ્ટ કાલ્ક્યુલેટ કરાઈ થાય. અમકુ આવરી આગકુ પઢીબા, આકુ નેકી પૂરા ગણિત ડિટેલ કરીબા, એબમ આજે અમર પૂરા ચક્રવૃદ્ધિ શુદ્ધર આઈડિયા ક્રિસ્ટાલ ક્લિયર કરીબા. ઠીક અછી, તેબે ચાલો પિલા માને આસીગલા અમ પાઈ પ્રશ્ન, અમે કેતે દૂર બુઝીચે એઈઠારુ અમકુ જણા પડી જીવ. પ્રશ્નટી હેલા, શુદ્ધર દેય 1 વર્ષ હેલે 1000 ટંકાર 10% હારરે 3 વર્ષર ચક્રવૃદ્ધિ શુદ્ધ નિર્ણય કર. પિલા માને ચાલો એબે હાર અમે સમાધાન કરીબા. અમે તો ઓલરેડી જાણી લે ચક્રવૃદ્ધિ શુદ્ધર સૂત્ર જાણી ગલે, કે કહી પરિબો પિલા માને, યસ તાહા હોચી એ બા ચક્રવૃદ્ધિ શુદ્ધકુ અમે એ રે ડિનોટ કરું, અમાઉન્ટ એ ઇઝ ઇક્વલ ટુ p ઇન્ટુ 1 પ્લસ r બાય 100 રો ઘાત n. તેબે ચાલો દેખીવા જહા જહા સેથિરે આવશ્યક એડી કોણ દેઈચી. તો અમે એબે સમાધાન કરીબા પિલા માને, સમાધાન રે અમે દેખીવા એઠારે અમકુ કોણ કોણ દત્ત અછી તાકુ અમે નબા. એઠારે p દિયા હૈ છી કે પિલા માને લખ્ય કરો, યસ એક્ઝેક્ટલી કરેક્ટ, એઠારે મૂળધન p ઇઝ ઇક્વલ ટુ કેતે ટંકા 1000 ટંકા. ઓકે, નેક્સ્ટ 10% કોણ અટે પિલા માને, સુધર હાર. તો અમે એઠારે લખી નબા સુધર હાર r percent is equal to 10%, જહા અમર પ્રશ્ન અનુસાર દત્ત અછી. વર્ષ 3 કોણ પિલા માને, સે હોઉચી અમર સમય, સમય n અમે ડિનોટ કરું, તેણુ n is equal to 3. તો વર્તમાન અમે સૂત્રટી લખી નબા બા અમર ચક્રવૃદ્ધિ શુદ્ધ કહીચી, તેણુ પ્રથમે અમે સમૂળ ચક્રવૃદ્ધિ આણીબા. સમૂળ ચક્રવૃદ્ધિ
ए इज इक्वल टू फर्मूला लेखी नवा पिला माने फर्मूला टी कौन पी इंटू वन प्लस आर बाय सहे रघात एन किंतु जहाँ जहाँ एठारे आवश्यक अच्छी सब मूल्य एठारे स्थापन करिबा वर्तमान पी बदल आमे केते पकेबा एक हजार टंका वन प्लस आर है आमर दस बै शहे एन आसला आमर तीन ठीक अच्छे पाने सबुबले मन रख तुम्हें जो सूत्र लेख ताकू तुम बक्स लेख ताल तुमको क्लीअरली यूज करवा तुम्हें जापर से गोटे हाइलाइट हे बक्स लेखा द्वारा तो वर्तमान आम कालकुलेट करवा देख ये जीरो जीरो कैनसल तो ये आसवा आमर एक हजार इंटु वन प्लस वन बै टेन रात तीन तो आपको टे समाधान करदेवि पाने तुम सब भग्नांशर मिशाण तो अलरेडी जाच तो ये आम मिसई दबा दस एक दस प्लस एक एगार बै दस तो बर्तमान मुझे लिखिदेवी हजार इंटु एगार बै दस रण आस क्यूब तो बर्तमान आपको आम खोलिक पकईद तो जितेबले खोल एठार टे लक्ष्य कर मुझ पार्टा ये लिखु नौ तो वन थाउजेंड इंटु एगार क्यूब आम आनी ना इलेवेन इंटु इलेवेन इंटु इलेवेन एक्जाक्टली तले कहार क्यूब आस दस रस इंटु दस इंटु दस ओके लक्ष्य कर देख दस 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 के वन थाउजेंड तो आपको आम कैनसल करमर आसो एगार क्यूब मन अच्छी प्राय आम कोड़े जाए पाने स्क्वेर आउ क्यूब मन रखिले आम गणित टे स्पीड हम ओके तो एगार क्यूब आम पकई नवा वन थ्री थ्री वन अर्थात एक हजार तीन शतीश पाने टा कहीं लिखिली ए सबूक आम टकर तो कालकुलेट करूचे समूल शुद्ध तो बर्तमान मोर समूल शुद्ध आसीगला के एक हजार तीन शतीश टाँचा तेरे पाने प्रश्न आम कौन आवश्यकता रही चक्रवृद्धि शुद्ध बट आम क्या कालकुलेट कले समूल चक्रवृद्धि को कालकुलेट कले तेज चक्रवृद्धि शुद्ध केमी निर्णय करवा तो चक्रवृद्धि शुद्ध इज इक्वल टू कौन थिला ए माइनस पी ए हेला आमर समूल चक्रवृद्धि आउ पी हेला आमर मूलधन ताहले एबे आमे मूल्य पकेबा तो समूल चक्रवृद्धि आमर थिला एक हजार तीन सौ एकतीश माइनस मूलधन केते पिला माने एक हजार तेबे आमर फाइनल आंसर केते आसिला तीन सौ एकतीश टंका वाओ ताहले आमे आंसर रे पहुंची गले पिला माने जहाँ आवश्यक थिला जे चक्रवृद्धि शुद्ध केते अमाउंट आसिला आमर तीन सौ एकतीश टंका तेबे पिला माने आस शुद्ध देयर विभिन्न समय अवधि निमित्त चक्रवृद्धि शुद्ध आम केमी निर्णय करवा आमर जो चक्रवृद्धि शुद्ध रही वर्ष को विभिन्न समय आमको बैंक शुद्ध हिसाब से दे था तो बेले बेले एक वर्ष तीन वर्ष चार वर्ष छः वर्ष यही भाव में दिए तो से ही क्षेत्र में आम समूल चक्रवृद्धि चक्रवृद्धि शुद्ध को केमी कालकुलेट करवा जेतेबेले शुद्ध देय समय छ मास हेबो आमको दुई थर शुद्ध हिसाब करने पड़ कहीं दुई थर कारण गोटे वर्ष रे छ मास केते थर आसे दुई थर आसे वर्षक केते मास बार मास तो शुद्धर हार अधा हो पाने कारण समय जो छ मास हेबो हार अधा हेबो एवं समय दुई गुण हेबो से ही क्षेत्र में आम शुद्धर हार आर को कौन नेबा आर बाय 2% थिबो अर्थात तुमको सुधर हार जहाँ परसेंट दे थिबो तुम्हे तार अधा नेब एवं एन इज इक्वल टू दुई हम से शुद्ध देय तीन मास हेले सुधर हार एक चतुर्थांश बुझिपारिलो नाही तीन मास वर्षरे केते थर आसे चार थर तीन चौकू बार तेणु सी सुधर हार केते हेबो एक चतुर्थांश हेबो एवं समय चारि गुण हम कारण वर्ष को तीन मास हिसाब से बैंक चारि थर शुद्ध निर्णय कर तो से ही क्षेत्र में शुद्धर हार हे आर बाय 4% एवं समय हो चारिपरी शुद्ध देय चारि मास हेले शुद्धर हार एक्जाक्टली पिला माने तुम्हें कहीदेल एक तृतीयांश कहीं चारि मास वर्ष तीन थर आसे चार तरिक बार तेणु से शुद्धर हार हम आर बाय 3% एवं समय हो
ତେବେ ଏ ବିଷୟରେ ଆମେ ଡିଟେଲ ଜାଣିଲେ ପିଲାମାନେ ବର୍ତ୍ତମାନ ଏହି ସୁଧର ବିଭିନ୍ନ ସମୟ ହାରକୁ ନେଇକି ଆମେ ଗୋଟିଏ ଗଣିତ ସମାଧାନ କରିବା। ମନେ ରହିଲା ସମସ୍ତଙ୍କର ନା, ଛଅ ମାସ ହେଲେ ସୁଧର ହାରରେ କ'ଣ ପରିବର୍ତ୍ତନ ହୁଏ? ଅଧା ହେଇଯାଏ ଏବଂ ସମୟ ଦୁଇ। ଏବଂ ଯେତେବେଳେ ସୁଧର ସମୟ ଦେୟ କେତେ ହୁଏ? ତିନି ମାସ ହୁଏ। ତାହେଲେ ସୁଧର ହାର କ'ଣ ହୁଏ? R/4% ଏବଂ ସମୟ ହେଇଯାଏ ଚାରି, କାରଣ ତିନି ଚଉକୁ ବାର ଚାରି। ସେହିଭଳି ସମୟ ଯଦି ଆମର ସୁଧର ହାର ଚାରି ମାସକୁ ଥରେ କାଲକୁଲେଟ୍ କରାଯାଏ, ହାର ହେବ ଆମର R/3 ଏବଂ ସମୟ ହେବ N=3। ତେବେ ବର୍ତ୍ତମାନ ପ୍ରଶ୍ନକୁ ପଢ଼ି ନେବା ପିଲାମାନେ, ଆମ ପାଇଁ ଗୋଟିଏ ସେକେଣ୍ଡ ପ୍ରଶ୍ନ ଆସିଯାଇଛି। ସୁଧର ଦେୟ ତିନି ମାସ ହେଲେ 240,000 ଟଙ୍କାର 10% ହାରରେ 9 ମାସର ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ କର। ପିଲାମାନେ ଏବେ ଯେଉଁ କନସେପ୍ଟ ମୁଁ ତୁମକୁ ଡିଟେଲ ବୁଝେଇଲି, ତାକୁ ଆମେ ଏଠାରେ ଆପ୍ଲାଏ କରିବା ଏବଂ ଗଣିତର ସମାଧାନ କରିବା। ଠିକ୍ ଅଛି, ତ ବର୍ତ୍ତମାନ ମନେ ପକାଅ, ମୁଁ ତ ଡିଟେଲ କହିଦେଲି ବିଭିନ୍ନ ସମୟ ଦେୟ ରହିଲେ ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି କେମିତି ନିର୍ଣ୍ଣୟ କରିବା। ତେବେ ଚାଲ ସମାଧାନ କରିବା। ଓକେ, ଦେଖିନେବା ଏଥିରେ ପ୍ରଥମେ ଆମେ ଲେଖିଦେବା ଏଇ 240,000 ଟଙ୍କା କ'ଣ ଅଟେ ପିଲାମାନେ। ୟେସ୍, ମୂଳଧନ। ତ ଏଠାରେ ଆମେ ଲେଖିନେବା ମୂଳଧନ P=2 240,000 ଟଙ୍କା। ଠିକ୍ ଅଛି, ନେକ୍ସଟ ପିଲାମାନେ ଏଇଠି ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ, ଆର୍ ଆମେ ଏଠାରେ ପକେଇବା କି 10%? ନୋ, କାରଣ ଆମକୁ ସୁଧ ଦେୟ କେତେ ମାସ? ତିନି ମାସକୁ ଥରେ ଏଠାରେ ସୁଧ କାଲକୁଲେଟ୍ କରିବାକୁ ପଡ଼ିବ। ତେଣୁ ମନେ ପକାଅ, ଏହି କ୍ଷେତ୍ରରେ ସୁଧର ହାର କ'ଣ ହେବ? ସୁଧର ହାର ଆମର ଯେଉଁ R% ଅଛି ତାହା ତିନି ମାସ ହିସାବରେ ଆମର 10% କେତେ ଭାଗ ହେଇଯିବ? ଚାରି ଭାଗ ହେଇଯିବ, କାରଣ ବର୍ଷକୁ ତିନି ମାସ କେତେ ଥର ଆସେ? ଚାରି ଥର ଆସେ। ତ ସେହି କ୍ଷେତ୍ରରେ ଆମେ 10% ଜାଗାରେ କ'ଣ ପକେଇବା? 10/4%। ତାକୁ ଆମେ ଟିକେ ସରଳ କରିନେବା, ତ 2ରେ କଟେଇଲେ ଆମେ 5/2, ତ ଆମେ ଫାଇନାଲି ପାଇଲେ 5/2%। ତେଣୁ ଏଠାରେ ଆମେ ଆର୍କୁ କେତେ ନେବା? 5/2%। ବାକି ଆସିଲା ଆମର ଦେଖ 9 ମାସର ସମୂଳ ଚକ୍ରବୃଦ୍ଧି। ସେ ଆମକୁ 1 ବର୍ଷର ବି ପଚାରି ନାହିଁ, 9 ମାସ ସରିଲା ପରେ ସମୂଳ ଚକ୍ରବୃଦ୍ଧି କେତେ ହେବ? ତ ଏଠାରେ ଟିକେ ଲକ୍ଷ୍ୟ କର ପିଲାମାନେ, 9 ମାସ ସୁଧ ଦେୟ ତିନି ମାସ, ତ 9 ମାସ ମଧ୍ୟରେ ତିନି ମାସ କେତେ ଥର ଆସିବ? ଏକ୍ଜାକ୍ଟଲି କେତେ ଥର? ତିନି ଥର। ତ ଏହି କ୍ଷେତ୍ରରେ ଆମେ ଟି ନେଇଯିବା 9 ମାସ/3 = 3। ତେଣୁ ଟି ବା ଟିକୁ ଆମେ କ'ଣ ନେଇଥାଉ ପିଲାମାନେ? ଏନ୍, ତ N=3। ତ ବର୍ତ୍ତମାନ ଆମ ପାଖରେ ଆସିଗଲା ପି, ଆସିଗଲା ଆର୍, ଆସିଗଲା ଏନ୍ ବି ଆସିଗଲା। ପୁଟ୍ ଦ ଫର୍ମୁଲା ଆଣ୍ଡ ଗେଟ୍ ଦ ଆନ୍ସର୍। ତ ଆମେ ବର୍ତ୍ତମାନ ଆମକୁ କ'ଣ ଆବଶ୍ୟକ ରହିଛି? ସମୂଳ ଚକ୍ରବୃଦ୍ଧି। ତ ସମୂଳ ଚକ୍ରବୃଦ୍ଧିକୁ ଆମେ କେଉଁଥିରେ ଡିନୋଟ୍ କରୁ? ୟେସ୍, ଇଏ ହେଲା ଆମର ଏ। ତ ଫର୍ମୁଲା ଆମେ ଲେଖିନେବା A=P×1+R/100^n। ଆମର ଯାହା ଯାହା ଏଠାରେ ଆବଶ୍ୟକ ଅଛି ବା ଦିଆଯାଇଛି ସେସବୁ ଏଠାରେ ଆମେ ମୂଲ୍ୟ ସ୍ଥାପନ କରିନେବା। ପି ହେଲା ଆମର ପକେଇ ନିଅ 240,000 ଇଣ୍ଟୁ ୱାନ୍ ପ୍ଲସ୍, ଆମେ ଆର୍ ଅଲରେଡ଼ି କାଲକୁଲେଟ୍ କରିଛେ ପିଲାମାନେ, 5/2/100n ଆମର ଆସିଛି 3। ଦେଖିନିଅ ବର୍ତ୍ତମାନ ଆକୁ ଆମେ ଟିକେ ସମାଧାନ କରିନେବା। ତେବେ ପିଲାମାନେ ଦେଖ, ତ 240,000 ଇଣ୍ଟୁ 1+5/2/100^3 ଆକୁ ଆମେ ଏବେ ସମାଧାନ କରିନେବା। ତ ଏଠି 240,000 ଇଣ୍ଟୁ 1+, ଦେଖ ଇଏ ଆସିବ 5/100^200^3। ଆକୁ ଆମେ କ୍ୟାନସେଲ କରିନେବା, ସେ ଆସିବ 40। ତାହେଲେ ମୁଁ ଫାଇନାଲି ଆନ୍ସର୍ ପାଇବି 240,000 ଇଣ୍ଟୁ 1+1/40^3 = 240,000 40+1 = 41/40^3। ତାହେଲେ ଦେଖ ପିଲାମାନେ ଆମେ କଣ୍ଟିନ୍ୟୁ କରିବା, ତ 240,000 ଇଣ୍ଟୁ 41/40^3। ତେବେ 240,000 ଇଣ୍ଟୁ 41/3 ହେଉଛି ଆମର
6, 8, 9, 2, 1 ડિવાઇડેડ બાય 40 ક્યુબ 4 × 16 × 64 એવં 3 0. કાલ્ક્યુલેશન કરવા દેખો પીલા મને એડી 3ટા 0 એડી 3ટા 0 કેન્સલ હેલા આકુ આમે 16 કટાઇ પારિબા 16 × 64 ઈ આસીબ 16 × 1 + 16 = 80 તો ફાઇનાલી મોર આસીલા 15 × 6, 8, 9, 2, 1 મુ આકુ જેતેબેળે ગુણીબી તાહેલે આન્સર આસીબ 10338 15 ÷ 4 બર્તમાન આમે પાઇલે આકુ એબે 4 હરિબા 4 × 2 23 4 × 5 20 3 × 33 4 × 8 4 × 16 2 21 4 × 16 1 15 4 × 3 12 33 4 × 7 28 2 × 4 = 20 તો ફાઇનાલી મોર આન્સર આસીગલા પીલા મને ઈ હેલા મોર 258,453.75 ઈ હેલા આમર સમૂળ ચક્રવૃદ્ધિ ઈ આમર ફાઇનાલ આન્સર. ઓકે પિલા માને તુમે એબે જો સમૂળ શુદ્ધ સમૂળ ચક્રવૃદ્ધિ શુદ્ધ ચક્રવૃદ્ધિ શુદ્ધ નિર્ણય એ સબુ જો જાણીલો એ સબ બ્યાંક વ્યતીત આમે અન્ય કેઉં ક્ષેત્રરે આકુ વ્યવહાર કરીપારિબા તાહા આસ આજે આમે ટીકે જાણીબા. મૂલ્યર ચક્ર હ્રાસ હિસાબ કરીબા ક્ષેત્રરે મધ્ય એ આમકુ સાહાય્ય કરે. કેમિતિ જેકોણસી જિનિષ વ્યવહાર પરે એહાર મૂલ્ય હ્રાસ એક નિર્દિષ્ટ હારરે હુએ. પ્રત્યેક અવધિર મૂલ્ય હ્રાસ પરે હ્રાસ પ્રાપ્ત મૂલ્ય ઉપરે હિ પરવર્તી હ્રાસ ઘટે. એહી મૂલ્ય હ્રાસકુ ચક્ર હ્રાસ કુહાજાય. પિલામાને એહી ક્ષેત્રરે આમે જે સૂત્ર વ્યવહાર કરીથિલે સેઠારે કેમિતિ પ્રયોગ કરીબા હ્રાસ પ્રાપ્ત મૂલ્યકુ આમે એઠારે એ નબા. બટ આમે સમૂળ ચક્રવૃદ્ધિકુ સેઇથિરે એ નેઉથિલે. બાકી ફર્મુલા દેખ P × 1 − R/100 ઘાત N કોણ પરિવર્તન લક્ષ્ય કલ પિલામાને સેઠારે આમર P × 1 + R/100 ઘાત N થિલા. કારણ સમૂળ ચક્રવૃદ્ધિરે આમર આમાઉન્ટા બઢુથિલા. બટ એડી બારંબાર વ્યવહાર કરીબા ફળરે જિનિષ બા સામગ્રીર મૂલ્યરે હ્રાસ ઘટે. સેઇ પ્રતિપાય એઠી આમે માઇનસ સિમ્બલ યુઝ કરીચે. તો P × 1 − R/100 ઘાત N હબ જોઉથિરે P મૂળધન નુહે. P હેઉચી સામગ્રીર પ્રારંભિક મૂલ્યકુ આમે ગ્રહણ કરીબા એબં R પરસેન્ટ હબ આમર હ્રાસર હાર એબં સમયકુ સેઇ ક્ષેત્રરે જે આમે N નઉથિલે એઠારે બી આમે N નબા. તેબે આસ પિલામાને એહી ફર્મુલા બા એહી સબુ સૂત્રકુ નેઇ આમે ગોટે ગણિત સમાધાન કરીબા સો દેટ આમર કન્સેપ્ટ આઉરી ટીકે ક્લિયર હેઇજીવ. તો બર્તમાન આમ પાઇં પ્રશ્ન આસી જાઇચી. ગોટે ગાડીર મૂલ્ય 16,000 થિલા. ગાડીટી વ્યવહાર હેઉથિલે એહાર મૂલ્ય પ્રતિ વર્ષ 5% હારરે હ્રાસ પાએ. 3 વર્ષ પરે એહાર દામ કેતે હબ? પિલામાને ફર્સ્ટ મતે કુઓ 3 વર્ષ પરે એહાર દામ કમિબ ના બઢિબ? એક્ઝાક્ટલી એહાર મૂલ્ય કમિબ. એવં એહાર સમાધાન પાઇં આમે કાહાર હેલ્પ નેઇ પારિબા? આમે જા પૂર્વરુ જે સૂત્ર પડીથિલે તાકુ આમે એઠારે પ્રયોગ કરીબા. તેબે ચાલો એહાર સમાધાન કરીબા. પિલામાને એઠારે દેખ, એઠારે આમર 16,000 કોણ હબ? મૂળધન? નો, મૂળધન નુહે પિલામાને. એઠારે આમે પી અર્થ કોણ સીએ પ્રારંભિક મૂલ્ય. ઇઝ ઇક્વલ ટુ 16,000. તેબે પિલામાને એઠારે આમે હ્રાસર હાર લેખી નબા. હ્રાસર હાર આર પરસેન્ટ ઇઝ ઇક્વલ ટુ 5%. 3 વર્ષ પરે એહાર દામ કેતે હબ? તો ઓબ્વિયસલી સમય એન ઇઝ ઇક્વલ ટુ 3. તો વર્તમાન આમે એઠારે કોઈ ફર્મુલા પ્રક્રિય પિલામાને યા પૂર્વરૂ મુ જેવું હ્રાસ પ્રાપ્ત મૂલ્યર સૂત્ર કહીલી તો તાર ફર્મુલા પકાઈ નબા. તો લેખિબા 3 વર્ષ પરે ગાડીર હ્રાસ પ્રાપ્ત મૂલ્ય. A is equal to P × 1 − R/100 ઘાત N.
ଠିକ୍ ଅଛି। ତ ବର୍ତ୍ତମାନ ଏଠାରେ ଆମେ ମୂଲ୍ୟ ସ୍ଥାପନ କରିନେବା, ଏ ଇଜ୍ ଇକ୍ୱାଲ୍ ଟୁ ପି ବଦଳରେ ଆମେ ପକେଇନେବା। ପ୍ରାରମ୍ଭିକ ମୂଲ୍ୟ ଆମର ଥିଲା 16,000 ଟଙ୍କା ଇଣ୍ଟୁ 1 ମାଇନସ୍ ଆର୍ ବଦଳରେ ପକେଇବା 5 ବାଇ 100, ଏନ୍ ହେଲା ଆମର 3। ଏବେ କାଲକୁଲେଟ୍ କରିନେବା ପିଲାମାନେ। ତ 16,000 ଇଣ୍ଟୁ ଆକୁ ଆମେ କଟେଇଦେବା ତ 20, ତ 20 × 1 = 20 ମାଇନସ୍ 1 ଆସିଲା ଆମର 19/20³। ତେବେ ଆମେ କରିନେବା 16,000 × 19³/20। ତ ପିଲାମାନେ ଲେଖିନିଅ 16,000 × 19³ ଆମର ପିଲାମାନେ 6859 ଡିଭାଇଡେଡ୍ ବାଇ 20³ ଆମର ଆସିବ 2×2=8 × 3=0। ତ ଏବେ କାଟି ନେବା 6008×2, ତ ଫାଇନାଲ୍ ଆମର ଆନ୍ସର୍ ଆସିବ 6859×2। ଗୁଣି ନେବା 2×9=18, 1×2=10, 1×11=1, 2×8=16, 1×17=17, 7×7=1, 2×12=13। 13,718 ଟଙ୍କା ଇଏ ଆସିବ ଆମର 3 ବର୍ଷ ପରେ ଗାଡ଼ିର ହ୍ରାସ ପ୍ରାପ୍ତ ମୂଲ୍ୟ। ତେବେ ପିଲାମାନେ ଆଜି ଆମେ କ'ଣ ଶିଖିଲେ? ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ ବା ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ, ସିଏ ହେଉଛି ଆମର P×1+R/100 ଘାତ n। ସମୂଳ ଚକ୍ରବୃଦ୍ଧି ସୁଧ CI, ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ ସିଏ ହେଲା A-P = ସମୂଳ ଚକ୍ରବୃଦ୍ଧି ସୁଧ। ସୁଧ ଦେୟ ସମୟ 6 ମାସ, 4 ମାସ, 3 ମାସ ଅନ୍ତରାଳେ ଆମେ କିଭଳି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ବି ଜାଣିଲେ। ସାମଗ୍ରୀର ଚକ୍ର ହ୍ରାସ ମୂଲ୍ୟ ନିର୍ଣ୍ଣୟ କରିବା ବି ଜାଣିଲେ, ଯାହାର ସୂତ୍ର ଆମେ ପକେଇ ପାରିବା A=P×1-R/100 ଘାତ n। ତେବେ ପିଲାମାନେ ଆଜି ପାଇଁ ଏତିକି। ବାଏ ବାଏ।